नमस्कार दर्शक बंधु, मु ईप्सिता आपण मानंकु मो चैनल खाना हर घर की को स्वागत करुछ। आपण माने घरे मंजा भजा खाइथिबे, किंतु एही नुआ प्रणाली रे प्रस्तुत मंजा मसला फ्राई को थरे घरे ट्राई करंतु। डायबिटीज रोगी मानंकु पई तो भलो मंजा आइटम टी, किंतु पिला माने साधारणत मंजा खाइबा को पसंद करंती नाही। सेथि पई सेमानंकु पई एही नुआ प्रणाली रे मंजा मसला फ्राई को घरे प्रस्तुत करंतु, खांतु, समस्त को खाइबा को दियंतु। खाई सारी किपरि लागिला मते कमेंट बॉक्स रे निश्चित जणैबे। एई परि नुआ नुआ रेसिपी पाइबा पई मो चैनल को लाइक शेयर सब्सक्राइब करंतु। तेबे चालंतु डेरी न करी प्रस्तुत करिबा ए आइटम टी। एही आइटम टी को प्रस्तुत करिवा पई प्रथमे मंजा को आमे छोटो छोटो पीस कर नेबा। एबे आमे मंजा को पतला पतला करी काट नेबा, आपण जत्ते पतला करी परिवे। एवं ताको आमे हळदी पानी रे पके देबा। एमती पूरा पतला पतला करी काटि नेबा। देखंतु एमती पतला पतला करी आमे ताको काटि देबा। मु काटि सारे हळदी पानी रे पके दीची, जोथि पई कि से कोला पड़िबनी। एबे आमे ताको सिझे दबा। अल्प हळदी अल्प लुण दे ताको आमे एबे सिझे दबा। 5-10 मिनिट पई आमे ताको एबे सिझे दबा। मंजा सिझिबा भितरे आमे दुईटी बड़ साइज रो प्याज आउ दुईटी छोटो साइज रो प्याज नबा, आउ किछि रसुण कोला नबा। आमे एई छोटो दुईटी प्याज एवं रसुण को भलो भाबरे आमे पूरा फाइन पेस्ट करी ग्राइंड करी नेबा। एवं एई बड़ साइज रो प्याज को एमते स्लाइस करी काटि नेबा। ଏଟାକୁ ମଧ୍ୟ ସେମିତି କାଟି ନେବା। ଆକୁ ଆମେ ସାଇଡ଼କୁ ରଖିଦେବା ଏବଂ ଆକୁ ଆମେ ଗରମ ଗ୍ରାଇଣ୍ଡ କରିନେବା। ଆମର ମଞ୍ଜା ସିଝିଗଲାଣି, ଆମେ ସେଥିରୁ ପାଣି ଡ୍ରେନ୍ କରି ତାକୁ ଭଲ ଭାବରେ ପାଣି ଗଡ଼େଇ ଦେବା। ଏବେ ଆମେ ଗୋଟେ ଗିନାରେ ଟିକେ ପାଣି ନେବା, ସେଥିରେ ରୋଷ୍ଟେଡ଼୍ ଜିରା ପାଉଡ଼ର, ରାଗ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କାଶ୍ମୀରି ମିର୍ଚି ଗୁଣ୍ଡ ଭଲ ଭାବରେ ଏ ପାଣିରେ ଗୋଳେଇ ଦେବା ଏବଂ ତାକୁ ସାଇଡ଼୍ ରେ ରଖିଦେବା। ଏବେ ଆମେ କରେଇରେ କିଛି ତେଲ ଗରମ କରିବା। ମୁଁ ସୋରିଷ ତେଲର ୟୁଜ୍ କରିଛି, ଆପଣମାନେ ଯେଉଁ ତେଲ ରିଫାଇନ୍ ତେଲ ହେଲେ ବି ଚଳିବ। ଏବେ ଆମେ ସେଥିରେ ପଞ୍ଚଫୁଟଣ
चारोटी सुखिला लंका पकेदेव एवं फुटवा को छाड़देव। ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି, ଆମେ ଏବେ ସେଥିରେ କଟା ପିଆଜ ପକାଇଦେବା। କଟା ପିଆଜକୁ ଆମେ ଅଳ୍ପ ଭାଜିବା, ବେଶୀ ଭାଜିବାନି, ଆମେ ଅଳ୍ପ ଜଷ୍ଟ ଭାଜିବା। ମଞ୍ଜା ଯେଉଁ ସାଇଜ୍ର ଆମେ କାଟିଛେ, ପିଆଜକୁ ମଧ୍ୟ ଆମେ ସେଇ ସାଇଜ୍ର କାଟିଛେ। ଏବେ ଆମେ ପିଆଜ ଆମର ଅଳ୍ପ ଫ୍ରାଏ ହୋଇଗଲାଣି, ଏବେ ଆମେ ବଏଲ୍ କରି ରଖିଥିବା ମଞ୍ଜାକୁ ପକାଇଦେବା। ଆପଣ ମାନେ ଚାହିଁଲେ ଏଥିରେ ଆଳୁର ୟୁଜ୍ କରିପାରିବେ, କିନ୍ତୁ ଆଳୁ ଡାଇବେଟିସ୍ ରୋଗୀମାନେ ଖାଇବା କଥା ନୁହେଁ, ସେଥିପାଇଁ ମୁଁ ଆଳୁର ୟୁଜ୍ କରିନାହିଁ। ଆପଣମାନେ ଚାହିଁଲେ ଆଳୁର ୟୁଜ୍ କରିପାରିବେ, ମଞ୍ଜା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ, ସେମାନେ ଖାଇବା ଦରକାର ସବୁବେଳେ। କିନ୍ତୁ ସବୁବେଳେ ତ ଆଭେଲେବୁଲ୍ ହୋଇପାରିବନି, ଯେତେବେଳେ ବି ଆଭେଲେବୁଲ୍ ହେଉଛି ଆପଣମାନେ ଡାଇବେଟିସ୍ ରୋଗୀମାନଙ୍କୁ ମଞ୍ଜା ଖାଇବାକୁ ଦିଅନ୍ତୁ। ଏବେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ନହେଲେ ଇଏ ପୋଡ଼ିଯିବ। ଏବଂ ତାକୁ ଆମେ ଫ୍ରାଏ କରିବାକୁ ଏମିତି ଛାଡ଼ିଦେବା। ଅଳ୍ପ ଫ୍ରାଏ ହୋଇଗଲାଣି, ଆମେ ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇବା। ଆମେ ତ ସିଝେଇଲା ବେଳେ ହଳଦୀ ପକାଇଥିଲେ, କିନ୍ତୁ ଏବେ ଟିକେ ମଧ୍ୟ ପକାଇବା। ଏବେ ଆମେ ସେଥିରେ ପିଆଜ ରସୁଣର ବଟାକୁ ପକାଇଦେବା। ଏମିତି ମିଶାଇ ମିଶାଇ ପକାଇବା। ମଞ୍ଜାର ଯେଉଁ ସାଇଜ୍ ହୋଇଛି, ତାର ସାଇଜ୍ ଯେମିତି କଣ୍ଟିନ୍ୟୁ ରହିବ ସେଥିପାଇଁ ଧ୍ୟାନ ଦେବା। ବେଶୀ ଜୋରରେ ଚଲାଇଲେ ସେ ଭାଙ୍ଗିଯିବ। ଦେଖନ୍ତୁ ଅଳ୍ପ ଫ୍ରାଏ ହୋଇ ଆସିଲାଣି, ତାର ପାଣି ବି ମରିଗଲାଣି। ଆମେ ଆଉ ଟିକେ ତାକୁ ଫ୍ରାଏ କରିବା। ଦେଖନ୍ତୁ ଏ ପୁରା ଫ୍ରାଏ ଆସିଲାଣି, ତାର ସ୍ମେଲ୍ ବି ଆସିଲାଣି, ପିଆଜର ସ୍ମେଲ୍ ପଳାଇଲାଣି, କଞ୍ଚା ପିଆଜର ସ୍ମେଲ୍ ପଳାଇଲାଣି। ଏବେ ଆମେ ଯେଉଁ ପେଷ୍ଟ ରେଡି କରି ରଖିଥିଲେ ତାକୁ ଆମେ ସେଥିରେ ଦେଇଦେବା। ଏ ଆଇଟମ୍ଟି ଯେହେତୁ ପୁରା ଶୁଖା ହେବ, ସେଥିପାଇଁ ମୁଁ ମସଲାରେ ପାଣିରେ ଗୋଳାଇଦେଲି। ଏବେ ତାକୁ ଆମେ ଭଲ ଭାବରେ ଗୋଳାଇ ନେବା ଏବଂ ଏବେ ଆମେ ପୁରା ତାକୁ ସିମ୍ କରିଦେବା, ନହେଲେ ମସଲା ଜଳିଯିବ।
ଆପଣ ମାନେ ଚାହିଁଲେ ମଞ୍ଜା କଳା ଦେଖାଯାଉଥିବାରୁ ଆପଣ ମାନେ ଚାହିଁଲେ ସେଥିରେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ୟୁଜ୍ କରୁନାହିଁ। ଦେଖନ୍ତୁ ଏ ପୁରା ରେଡ଼ି ହେଇଗଲାଣି, ମଞ୍ଜା ମସଲା ଫ୍ରାଏ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହି ଆଇଟମ୍ଟି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଭଲ, ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ଧନ୍ୟବାଦ।